ପୁଅ ପାଲଟିଲା ସୈତାନ। ଛେଳି ହଜିଯିବାକୁ ନେଇ ବାପାକୁ ପିଟି ପିଟି ହତ୍ୟା କଲା ପୁଅ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନାର ଗଣିଘଷା ଗାଁରେ ଘଟିଛି ଏପରି ଅଘଟଣ। ଗ୍ରାମର ଭୁବନ ମୁଣ୍ଡାର ପୁଅ ଆକାଶ ମୁଣ୍ଡା ଛେଳି ଚରାଇବାକୁ ଜଙ୍ଗଲକୁ ଯାଇଥିଲା, ପରେ ଛେଳିକୁ ଧରି ଘରକୁ ଫେରିଥିବା ବେଳେ ଗୋଟିଏ ଛେଳି ତା ଭିତରୁ ହଜିଯାଇଥିଲା। ପରେ ବାପା ଛେଳି ହଜିଯାଇଥିବା ପୁଅକୁ ପଚାରିବା ପରେ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ପୁଅ ଆକାଶ ଏକ ବାଡ଼ିରେ ବାପାକୁ ପିଟି ପିଟି ମାରିବାରୁ ସେ ଗୁରୁତର ହେବାରୁ ତାଙ୍କୁ ଲହୁଣୀପଡ଼ା ଡାକ୍ତରଖାନାକୁ ଆଣି ଚିକିତ୍ସା କରାଯାଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତ ପୁଅକୁ ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି। ଖବର ସହ ଅପଡେଟ୍ ରହିବା ପାଇଁ ଜିଓଡିଶା ନ୍ୟୁଜ୍ କୁ ସବସ୍କ୍ରାଇବ କରନ୍ତୁ।